କିଛି ଦାନ କରନ୍ତୁ। ବନ୍ଧୁ ଭାଇ ହୋଇଛନ୍ତି ସେମାନେ ନିଜ ନିଜର ଇଚ୍ଛା ମୁତାବକରେ କିଛି ଦାନ କରିପାରିବେ। ଏ ମାଙ୍କ କାର୍ଯ୍ୟକ୍ରମ ଆପଣଙ୍କର କଲ୍ୟାଣ ହେବ। ତେଣୁ ଆପଣମାନେ ଏ ଛାଇ ନିକଟରେ କିଛି ଦାନ କରନ୍ତୁ। ଜୀବନରେ ଏମିତି ସୁଯୋଗ ଆସେ ବର୍ଷରେ ମାଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଆସନ୍ତା ବର୍ଷ ପାଇଁ ଯାତ୍ରା କେମିତି ସୁନ୍ଦର ଭାବରେ ପରିଚାଳିତ ହେବ ତାର ସାମଗ୍ରୀ ମଧ୍ୟ ଦେଖାଯାଉଛି। ଆପଣମାନେ ସେ ଛାଇ ପାଖରେ କିଛି ସାହାଯ୍ୟ ଦେଇପାରିବେ।
ସମସ୍ତେ